ସାଙ୍ଗମାନେ, ବିଧବା ଗୋଟେ ଅସହାୟ ନିରୁପାୟର ଶବ୍ଦ। ବିଧବା ଗୋଟେ ଏକୁଟିଆ ନିର୍ବିକାରର ଶବ୍ଦ। ବିଧବା ଗୋଟେ ଦୁଃଖ ବେଦନାର ଶବ୍ଦ। କିନ୍ତୁ ଏ ସମାଜ ତାକୁ କଳୁଷିତ କରିବାକୁ ପଛାଏ ନାହିଁ। ତାକୁ ଅଙ୍ଗୁଠି ଦେଖାଇବା ପାଇଁ ଖରାପ ଇଶାରା କରିବାକୁ ପଛାଏ ନାହିଁ। ଶେଷରେ ନିରାଶ, ଲଜ୍ଜା, ଅପମାନର ସେ ମଣିଷ ଅଣ୍ଟା ଭାଙ୍ଗିଯାଏ। ହୁଏତ ସେ ନିଜ ଜୀବନ ନେବାକୁ ପଛାଏ ନାହିଁ। ଆଜି ଏ ସମାଜ କହୁଛି, ଏଇ କ'ଣ ଆପଣମାନଙ୍କର ମଣିଷପଣିଆ, ବିବେକ, ବୁଦ୍ଧି? ଆଉ ଆପଣ କାହାକୁ ସାହାଯ୍ୟ କରିବା ତ ଦୂରର କଥା, ଭିକ ତ ଦେବେ ନାହିଁ। ଥାଳ ଭାଙ୍ଗିବାର ଅଧିକାର ଆପଣମାନଙ୍କର ନାହିଁ। ଦୟାକରି ଆପଣ ନିଜକୁ ସେଭଳି ବ୍ୟବହାର ପର ଆଗରେ ପ୍ରକାଶ କରନ୍ତୁ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।